ପାଣି ଅଛି ମାମା ପାଣିରେ ପଡ଼ିଗଲା ନା ଟିକେ ରୁହ ବାସ୍ ଏଇଠି ତ ହ୍ୟାଲୋ ଫ୍ରେଣ୍ଡ ଏବଂ ଟିକେ ସାଇକେଲ ଚଲେଇ ଦେଉଛି ତାର ଟିଙ୍ଟୁ ନାହିଁ ଟିଙ୍ଟୁ ଆମେ ଏମିତି ଲଗେଇବା ଆଉ ତାର ମାମା ତାର କି କାଏ ତାର କି ଆଚ୍ଛା ଆମେ ଲଗେଇଛେ ତାକୁ ଆଉ ଏଇଟା ମୋର ଆମର ଯୋଉଠି ହେଇଥିଲା ନା ଗାଁରେ ସଜେଇବା ପାଇଁ ଏଇଟା ମୋ ଗାଁରେ ଥିଲା ଏଇଟା ମୋର ସଜେଇ ଦେଇଛନ୍ତି ଆଉ ଟିକେ ସାନ ହେଇଥିଲେ ଭଲ ହେଇଥାନ୍ତା ଚଲେଇ ତ ପାରୁଛି ମୁଁ ଟିକେ କଷ୍ଟ ଲାଗୁଛି ଚଲେଇବା ପାଇଁ ଆଉ ମତେ ଟିକେ ଡର ଲାଗୁଛି ନା ଏଇଟା ଏତେ ବାବାରେ ବାବା ଏତେ ବଡ଼ ସାଇକେଲ ମୁଁ ଚଲେଇ ବି ପାରୁନି ଆଉ ନା ମୁଁ ଏ ପେଟ୍ରୋଲ ଗୁଡ଼ା ଟିକେ ଚଲାଉଛି ଏ ମାମା ଏଇଠିକି ଆସ ହଁ ଏବେ ମୁଁ କ'ଣ କରିବି ଗୋଟେ କଥା ତ ବୁଝିପାରୁନି କିଛି ପଡ଼ିବ ନାହିଁ ଛୋଟ ଛୋଟ ଚକି ରଖିନି ଏଇଟା ଗୋଟେ ଗୁଣ ଅଛି ଏଇଟା ଆମେ ଷ୍ଟାପର ଲଗେଇଦେବା ଏ ଠିକ୍ ହେଇଯିବ ଆଉ ଗୋଟେ ଚିନ୍ତା ଅଛି ମୋର ମୁଁ ଭାବୁଛି ଏ ଚକଟା ବଡ଼ ହେଇଛି ମାନେ ମେଞ୍ଚେ ବଡ଼ ଏଇଟା ବିକ୍ ହୁଏ ନା ଏମିତି ହେଇଛି ଆଉ ପଛପଟେ କିଏ ବସି ପଡ଼େ ହେ ବାବା ରେ ବାବା ହେଇଛି ମାନେ ଏଇଟା କିଛି ରଖିଲେ ବି ହେଇଯିବ ଆମ ମମି ତମେ ଏଇଠି ରହୁନ ମୁଁ ଯେତେବେଳେ ଷ୍ଟାର୍ଟ କରିବି ରହିବ ଟିକେ ରୁହ ଆଉ କାହିଁ ପଛକୁ ଯାଉଛ ହଁ ଆଉ ମମି ମୁଁ ସବୁଟା କହିଦିଏ ଯୋଉ ଅଛି ମୋ ସବୁ କହିଦିଏ ଆସ ଆଉ ମୋର ଏଇଟା ପେଲ୍ଡର ନାହିଁ ନା ଏଇଟା ଆମର ଗାଡ଼ି ଗୋଟେ ଏମିତି କେମିତି ହେଇଗଲେ ଆଉ ଏଇଟା ଆମେ ପେକ୍ କରିଦେବା ଏଇ ଭାବି ନୁନି ଏଇଟା ପେକ୍ ମାରୁଛ ମୁଁ ରହିଯାଏ ଏମିତି ଭାବିବେ ଆଉ ମୁଁ ଜାଣିନି ମତେ ମୁଁ ବଡ଼ ହେଲେ ସାଇକେଲ ଓହ୍ଲେଇବି କେମିତି ଏ ଷ୍ଟାଣ୍ଡ ନାହିଁ ତାର କେମିତି ଷ୍ଟାଣ୍ଡ ଅଛି ନା ଏଇଟା ଏମିତି ପୁଣି ଥିବ ଏ ଥିବ ନା ମୋ ଦିଦି ବଢ଼ିଆ ଆଉ ଏଇଟାକୁ